ନମସ୍କାର ଦର୍ଶକ ବନ୍ଧୁ, ଫାଷ୍ଟ ଓଡ଼ିଶା କଭରେଜକୁ ଆପଣମାନଙ୍କୁ ସ୍ୱାଗତ। ତେବେ ସରକାରୀ କର୍ମଚାରୀ ଛୁଟି ନେଲେ ବର୍ତ୍ତମାନ ଦେବାକୁ ପଡ଼ିବ ଅନଲାଇନରେ ଆପ୍ଲିକେସନ୍। ଏହା ହେଉଛି ନବୀନ ସରକାରଙ୍କର ନୂତନ ଯୋଜନା। ତେବେ ସମ୍ପୂର୍ଣ୍ଣ ଭାବେ ନ୍ୟୁଜ୍ଟିକୁ ଜାଣିବା ପୂର୍ବରୁ ଆମ ଚ୍ୟାନେଲ୍ ଫାଷ୍ଟ ଓଡ଼ିଶା କଭରେଜକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ, ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଜାଣିବା ଏହି ନ୍ୟୁଜ୍ଟିକୁ। ତେବେ ନୂଆ ବର୍ଷରୁ ରାଜ୍ୟ ସରକାରଙ୍କ ଅଧୀନରେ କାର୍ଯ୍ୟ କରୁଥିବା ସମସ୍ତ ନିୟମିତ କର୍ମଚାରୀଙ୍କ ପାଇଁ ନୂଆ ନିୟମ ଲାଗୁ ହେବାକୁ ଯାଉଛି। ସରକାରୀ ଚାକିରିଆମାନେ ଏଣିକି ଛୁଟିରେ ରହିଲେ ଅନଲାଇନରେ ଛୁଟି ଦରଖାସ୍ତ ଦେବାକୁ ସାଧାରଣ ପ୍ରଶାସନ ବିଭାଗ ନିୟମ କରିଛି। ତେବେ କର୍ମଚାରୀମାନେ ଏଚ୍ଆର୍ଏମ୍ଏସ୍ରେ ସେମାନଙ୍କର ଛୁଟି ଦରଖାସ୍ତ ଦେବେ। ଏପରିକି ଛୁଟି ମଞ୍ଜୁର କରୁଥିବା ଅଧିକାରୀ ଅନଲାଇନରେ, ଅର୍ଥାତ୍ ଏହି ଏଚ୍ଆର୍ଏମ୍ଏସ୍ରେ ଛୁଟି ମଞ୍ଜୁର କରିବେ। କେଉଁ କର୍ମଚାରୀ କେତେ ଦିନ ଛୁଟିରେ ରହିବେ, ତାହାର ସବିଶେଷ ତଥ୍ୟ ଏଚ୍ଆର୍ଏମ୍ଏସ୍ରେ ରହିବ। ତେବେ ଜାନୁଆରୀ 1 ପରେ ଆଉ କର୍ମଚାରୀଙ୍କ ଠାରୁ ଅଫଲାଇନ୍ ମୋଡ଼ରେ ଛୁଟି ଦରଖାସ୍ତ ଗ୍ରହଣ କରାଯିବନି। ଅନଲାଇନରେ କର୍ମଚାରୀମାନେ ଛୁଟି ଦରଖାସ୍ତ ଦେଲେ ଏବଂ ଏହା ମଞ୍ଜୁର ହେଲେ ତାର ସବିଶେଷ ତଥ୍ୟ ଇ ସର୍ଭିସ ବୁକ୍ ଏବଂ ପେ ରୋଲରେ ପ୍ରଦର୍ଶିତ ହେବ। ତେବେ ରାଜ୍ୟ ସରକାର 31 ମାର୍ଚ୍ଚ 2020 ଠାରୁ ଯେଉଁ କର୍ମଚାରୀ ଯେଉଁ ଦିନ ଅବସର ନେବେ, ସେହି ଦିନ ସେମାନଙ୍କୁ ଚୂଡ଼ାନ୍ତ ପେନ୍ସନ୍ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ଅନଲାଇନ୍ ପେନ୍ସନ୍ ବୁକ୍ର ମଡୁଲ୍ ପ୍ରସ୍ତୁତ ହୋଇଛି। ତେବେ ଦର୍ଶକ ବନ୍ଧୁ, ଆଗାମୀ ଅପଡେଟ୍ ନ୍ୟୁଜ୍ ପାଇଁ ଆପଣମାନେ ଆମ ସହିତ ଯୋଡ଼ିଥାନ୍ତୁ। ନମସ୍କାର।